ଆସିଗଲ ଭାଇ ଇଲେକ୍ସନ୍, ତାଙ୍କର ବଢ଼ିଗଲାଣି ଟେନସନ୍, ରାଜନୀତି ମହଲ ଏବେ ପୁରା ଗରମ ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ୍, ଦେଖୁଛି ସବୁ ଜନତା ଜନାର୍ଦ୍ଦନ। କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ଆମେ ଯେତିକି ଜାଣିଛୁ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ଦିବେହେରା ଏଠି ନଦୀର ଗୋଟେ ବ୍ରିଜ୍ ପାଇଁ ଶୁଭ ଦେଇଛନ୍ତି, ତେଣୁ ଆମେ ନବୀନ ବାବୁଙ୍କୁ ଜାଣୁ। ଆଜ୍ଞା, ଆମ ନିର୍ବାଚନ ମଣ୍ଡଳୀ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି। ଦେଖନ୍ତୁ, ଦଳ ଡିଆଁ ପର୍ବ ଯେଉଁମାନେ ଯାହାର ଆଭିଜାତ୍ୟ ଯାହା ସେ ସେୟା କରିବ, କିନ୍ତୁ ଯେହେତୁ ଆମେ ଜାଣୁଛୁ ଆମ ଅଞ୍ଚଳରେ କିଛି ବିକାଶ ହେଇଛି, ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, କାଠଯୋଡ଼ି ଏ ଯେଉଁ ସେଡ଼ୁଆ ନଦୀ ଉପରେ ଗୋଟେ ବ୍ରିଜ୍ର ଶୁଭ ଦିଆଯାଇଛି, ରାସ୍ତା ପ୍ରଶସ୍ତିକରଣ ହେଇଛି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ତେଣୁ ଆମେ ନବୀନ ବାବୁଙ୍କୁ ହିଁ ଭୋଟ୍ ଦେବୁ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଯେଉଁ ଅଛି ଭାବମୂର୍ତ୍ତି, ସେହା ମୂର୍ତ୍ତି ଅକ୍ଷୁର୍ଣ୍ଣ ରହିବ। ସବୁ ସିଏ ବଞ୍ଚିଥିବା ଯାହେ ଓଡ଼ିଶାରେ ଆଉ କିଛି ବଦଳ ହେବାର ନାହିଁ। ଯାହା ଏମ୍ପି ମାନଙ୍କ ଭିତରେ ଯାହା ପ୍ରୋବ୍ଲେମ୍ ହେବ, ସେପଟେ ମୋଦିକି ଚାହିଁ କିଏ କ'ଣ ଦେବେ, କିନ୍ତୁ ଓଡ଼ିଶାରେ ସେଇ ନବୀନ ହିଁ ନବୀନ। ବିକଳ୍ପ ନାହିଁ ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି, ସେ ମଲା ପରେ ଲୋକ ଡେଥ୍ ବଡି ଦେଖିଲା ପରେ ଯାହା ହେବ, କିନ୍ତୁ ବଞ୍ଚିଥିବା ଯାଏ କେହି ଆଉ ବଦଳ ଏପଟ ସେପଟ କରିବାର ନାହିଁ। ତାପରେ କଟକ ସଦରରେ ବହୁତ କାମ ହେଇଛି, ଏବେ ଗୋଟେ ବହୁତ ହେଇଛି, ଏବେ ଗୋଟେ ବ୍ରିଜ୍ ହେଲା, ଏ ରୋଡ଼ଟା ହେଲା, ନଦୀ ବନ୍ଧ ପାଇଁକି ବର୍ତ୍ତମାନ ପୁଣି ଶଙ୍କତରାଷ୍ଟ୍ରୁ ବାଲିକୁଦା ଆସି ଗୋଟେ ବନ୍ଧ କାମ ଚାଲିଛି, ତାପରେ ଆହୁରି ଦୁଇଟା ବ୍ରିଜ୍ ପାଇଁ ପୁଣି ସେ ପଇସା ସାଙ୍କ୍ସନ୍ ହେଇଗଲାଣି, ପୁଣି ଏବେ ଶୁଭ ଦିଆଯାଇଥାନ୍ତା, ଇଲେକ୍ସନ୍ କୋଡ଼ କଣ୍ଡ ଲାଗୁ ହେଇଗଲା, ତେଣୁ ପ୍ରବଳ କାମ ଚାଲିଛି କଟକ ସଦରରେ। ଯେଉଁଠି ଦେଖିବେ ବିକାଶମୂଳକ କାମ ପ୍ରବଳ, ସେଇଟା ସ୍ୱାର୍ଥ ପାଇଁ ସମସ୍ତେ ଚାହାନ୍ତି ଆମେ ରାତାରାତି କେମିତି ଗୋଟେ ବିଧାୟକ ହେବୁ, କେମିତି ଗୋଟେ ଏମ୍ପିଟେ ହେବୁ, ଏଣୁ ଦଳକୁ ଡେଇଁଲେ କାଳେ କେଉଁଠି ହେଇଯିବ କି, ଏଇ ଆଶା ନେଇକି ସବୁ ସ୍ୱାର୍ଥ ନେଇକି ଚାଲିଛନ୍ତି। ସବୁ ଲୋକ ତ ସ୍ୱାର୍ଥପର, ଆହା ପଲିଟିକାଲ ଲୋକ କାହିଁ ସ୍ୱାର୍ଥପର ନ ହେବେ, ସ୍ୱାର୍ଥକୁ ବାଧା ହେଲା କ'ଣ ଦଳ ଡିଆଁ ମାରୁଛନ୍ତି, ଆଉ କ'ଣ ପାଇଁ ଦଳ ସେବା କରିବା ପାଇଁ, ଯେଉଁମାନେ ଦଳ ଡେଉଛନ୍ତି କେବଳ ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ, ଓଡ଼ିଶାର କି ଦେଶର କିଛି ସ୍ୱାର୍ଥ ନାହିଁ, ପବ୍ଲିକମାନଙ୍କର କିଛି ସ୍ୱାର୍ଥ ନାହିଁ, କେବଳ ନିଜ ସ୍ୱାର୍ଥ। ମୁଁ କେମିତି ମୁଁ ଗୋଟେ ଭଲ ପଦବୀରେ ରହିବି ଆଉ ଭଲ ପୋଷ୍ଟରେ ରହିବି, ଏଇ ଜିନିଷ ଚିନ୍ତାଧାରା କରିବି, ମୋତେ ଲୋକ ମାନିବେ, ଏ ଦଳ ମୋତେ ପଚାରିଲା ନାହିଁ, ମୁଁ ଆଉ ଗୋଟେ ଦଳକୁ ଗଲେ ଆଉ ଗୋଟେ ବଡ଼ ପାୱାର ପାଇଯିବି କି। ଏଇ ଯେଉଁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତ ସବୁଠୁ ବେଇମାନ କହିଲେ ଚଳେ ଓଡ଼ିଶାରେ, ତାକୁ ନବୀନ ବାବୁ ଆସିକି ବିଧାୟକ କଲେ, ଏ ଯେଉଁ ରାଜ୍ୟସଭା ଦେଲେ, ତାପରେ ସାଂସଦ କଲେ, ତାପରେ ନେଇକି ଯାଇଛି ସେଠି ଗୋଟେ ରାଷ୍ଟ୍ରପତି ହେବ କି କ'ଣ ଯାଇଥିବ ଦେଇଥିବ ପଦବୀ ଦେବେ, ସେଥିପାଇଁ ଯାଇଛି। ଅରିନ୍ଦମ ତ ସିଏ ତ ଯାଇନଥିଲା, ତାକୁ ଏତେ ଆଶା କରିଥିଲା, ଯେମିତି ତାକୁ କିଛି ସାହାଯ୍ୟ ନକଲେ ସେପଟକୁ ଯାଇଛି କାଳେ ବିଧାୟକଟି ହେଇଯିବ କଟକ ସହରରୁ, ସବୁ ତ ଆଶା ସେଇଆ ଆଉ କ'ଣ। ହଁ, ତମେ ରାଜନୀତି, ତମେ ଯାହା ଫିଲ୍ମରେ ପାଉଡ଼ର ଫାଉଡ଼ର ଲଗେଇ ଯାହା କରୁଥିଲ କରୁଥିଲ, କାହିଁ ଇଏ ଧନ୍ଦାରେ ପଶିକି ଆସି ନୀଳା କରୁଛ। ଯେଉଁମାନେ ରାଜନୀତି ଜାଣିଛନ୍ତି ସେମାନେ ରାଜନୀତି କଲେ ହେବ, ଇଏ ପାଉଡ଼ର ଲଗେଇବା ଲୋକ ତମେ ଆସି ରାଜନୀତି କଲେ କ'ଣ ହେବ, ଲୋକଙ୍କ ସେବା କରିବ ନା ଏଠି ପାଉଡ଼ର ଲଗେଇ ନାଚିବ ଛୁଆଙ୍କ ସାଙ୍ଗରେ, ନ ଲଗେଇବା ଲୋକ ତମେ ଆସି ଏଠି କ'ଣ କରିବ, ତମେ ଜାଣିଛ କ'ଣ ପଲିଟିକାଲ ସାଇନ୍ସ ପଢ଼ିଛନ୍ତି, ସବୁ କେବଳ ଭେସ୍ ମୁହଁ ଇଲେକ୍ସନ୍ ଲଢ଼ିବା ମାନେ ତାଙ୍କ ନାଁରେ ଭୋଟ୍ ଆଣିବା ପାଇଁ, ନହେଲେ ଆକ୍ଚୁଆଲି ଲୋକ ସେବା କରିବା ଲୋକ ସେମାନେ ନୁହନ୍ତି, ସେବା କରିବା କ'ଣ ଜାଣିଛନ୍ତି ସିଏ, ଖାଲି ପବ୍ଲିକ ଇଏ ପାଇଁ କି ଆଟ୍ରାକ୍ସନ୍ ପାଇଁ ଗୋଟେ ଫିଲ୍ମ ଷ୍ଟାର୍ ବୁଲିଲେ ଇଏ କଲେ ଭୋଟ୍ ହେବ, ଏଇଆ ହେଉଛି କଥା ଆଉ କ'ଣ। ଦଳ ଡିଆଁଟା ଆଜ୍ଞା କେବଳ ନେତାମାନେ ମନ୍ତ୍ରୀ ଏମ୍ଏଲ୍ଏ ମାନେ କେବଳ ତାଙ୍କ ନିଜର ସ୍ୱାର୍ଥ ପାଇଁ ଦଳକୁ ଡେଉଁଛନ୍ତି, କିନ୍ତୁ ଜନସ୍ୱାର୍ଥ ପାଇଁ କିମ୍ବା ଲୋକମାନଙ୍କର ହିତ କାର୍ଯ୍ୟ ପାଇଁ ସେ ଆଜି ଦଳକୁ ମାନେ ଦଳ ଡିଆଁ କରୁନାହାନ୍ତି। ଆଜ୍ଞା, ରାତିରେ ଦେଖିଥିବେ ରାତିରେ ଗୋଟେ ଦଳ ଥିବ, କିନ୍ତୁ ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଆଉ ଅନ୍ୟ ଦଳରେ, କେବଳ ନିଜର ସ୍ୱାର୍ଥ, ନିଜେ ବଞ୍ଚିବେ, ନିଜେ କେମିତି ନିଜେ ବଞ୍ଚିବେ, ନିଜେ ସମୃଦ୍ଧି ହେବେ, ଆଉ ସଂସାରରେ ନିଜ ପୁଅ ନିଜ ପିଲା ତାଙ୍କୁ ଦେଖିବା ପାଇଁ ଦଳ ଡିଆଁ କରାହେଉଛି କେବଳ ଏଇଥିପାଇଁ, କିନ୍ତୁ ଲୋକମାନଙ୍କର ହିତ ପାଇଁ କିମ୍ବା ଓଡ଼ିଶାର ବିକାଶ ପାଇଁ କି କଟକ ସଦର ନିର୍ବାଚନ ମଣ୍ଡଳୀର କୌଣସି ହିତକର କାର୍ଯ୍ୟ ପାଇଁ ସେମାନେ ଦଳ ଡେଉନାହାନ୍ତି। ଯଦି ଯେଉଁ ଲୋକ ଯେଉଁ ଦଳକୁ ଯିଏ ଭଲ ପାଇଛି ସେ ସେହି ଦଳରେ ରହିକି ଲୋକଙ୍କ ସେବା କରିବ, ମୋତେ ଟିକେଟ୍ ନ ମିଳିଲା କ'ଣ ହେଇଗଲା, କିନ୍ତୁ ମୁଁ ସେହି ଦଳରେ ରହିବି, ଦଳରେ ରହି ଲୋକମାନଙ୍କ କାମ କରିବି, ଲୋକମାନଙ୍କ କାମ କରି ସମାଜ ପାଇଁ କାମ କରିବି, ଲୋକଙ୍କ ହିତ କାର୍ଯ୍ୟ କାମ କରିବି। ଧୈର୍ଯ୍ୟ ରହୁନି ଆଉ ପାଞ୍ଚ ବର୍ଷ ପରେ ମୋତେ ମିଳିବ କି ନ ମିଳିବ, ହଁ ଆଜ୍ଞା, ତାଙ୍କ ଧୈର୍ଯ୍ୟ ରହୁନି ଯେ ମିଳିବ କି ନ ମିଳିବ, କାଳେ ନ ମିଳିଲା ଏଣୁ ମୁଁ ଯାଉଛି ଅନ୍ୟ ଦଳକୁ ଗଲିବାରି, ଅନ୍ୟ ଦଳକୁ ଗଲିବାରି କ'ଣ ତାକୁ ସାଙ୍ଗେ ସାଙ୍ଗେ ଟିକେଟ୍ ଦେଇଦେବେ, ଦେଇଦେଲେ ଯଦି ଦେଲେ ମଧ୍ୟ କିନ୍ତୁ ସେ ଫେଲ୍ ମାରିବେ, କିନ୍ତୁ ଲୋକ ସେ ଆକ୍ସେପ୍ଟ କରିବେ, ଲୋକ ତାକୁ ଗ୍ରହଣ କରିବାରେ, କାରଣ ଆମେ ବର୍ତ୍ତମାନ ଗୋଟିଏ ବିଧାୟକଙ୍କୁ ଭଲ ପାଇଛୁ, ସିଏ ଆମ ସହିତ ପାଞ୍ଚ ବର୍ଷ ଦଶ ବର୍ଷ ଅଛନ୍ତି, ଲୋକଙ୍କର କାମ କରିଛନ୍ତି, ଲୋକମାନଙ୍କ ପାଇଁ କିଛି କରିଛନ୍ତି, ଦେଶର କିଛି କରିଛନ୍ତି, ସମାଜର କିଛି କରିଛନ୍ତି, କିନ୍ତୁ ଯଦି ସିଏ ଆଜି ତାଙ୍କୁ ଟିକେଟ୍ ନ ମିଳିଲା ସେ ଗୋଟିଏ ଦଳରୁ ଛାଡ଼ି ଅନ୍ୟ ଦଳକୁ ଗଲେ ଭାରି, ତାହେଲେ ତାଙ୍କର ସ୍ୱାର୍ଥ ବି ସେମାନେ ଯାଉଛନ୍ତି। ଦଳ ଡିଆଁ ପର୍ବ କେଉଁମାନେ କରୁଛନ୍ତି କ'ଣ କରୁଛନ୍ତି, ତାଙ୍କର ଜିନିଷ ସ୍ୱାର୍ଥ ଥିବ ଦଳ ଡିଉଥିବେ,
स्वार्थ पे देउचंते दलडिया माने कोन जनसाधारण को पई देउचंते नाही जनसाधारण पई न निज साधारण निज रो स्वार्थ पई से माने देउचंते नाही जो राता राती सब पार्टी परिवर्तन करचंते से माने निज स्वार्थ पई निज स्वार्थ हां निश्चय निज स्वार्थ पई नहले दल कारण खराब है दल खराब नुहे किंतु आमर नेता सब खराब तांको स्वार्थ रे जदि के अंकुश लगेला कोउट गोटा भूल काम करुथबे माने दल विरोध करतब से दल छाड़ूंती ता व्यतीत अन्य किछि नाही जनसाधारण जल त्याग जमा ना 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 माने दल दल भितरे ठीक अछंती सब दल ठीक किंतु हाँ नेता किछि ठीक नु निज स्वार्थ ये कर कौटी गोटे भूल कम करने को गला भितर निश्चित दल रोक कर अंकुश लगेब से माने दल छाड़ा बाध्य हो। आम चैनल लाइक करूँ सब्सक्राइब करूँ बेल आइकन प्रेस करूँ शेयर करूँ।